ରାଧେ ରାଧେ। ତ ମୁଁ କିଛି ଆଜି ଟିକେ କିଛି କହିବା ପାଇଁ ଚାହୁଁଛି, ତ ପ୍ଲିଜ୍ ଟିକେ ଟାଇମ୍ ବାହାର କରିକି ମୋ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଗୋଟେ କଥା ମୁଁ ମାନେ ଜାଣିପାରୁନି, ମୋର ଇନଷ୍ଟାରେ ଏତେ ଭ୍ୟୁ ଯାଉଛି, ମାନେ 16K, 50K, 1K, 2K, କିନ୍ତୁ ଲାଇକ୍ ଆସୁଛି ତ 100, 200, 40, 50। ମାନେ ଏଠି ବଡ଼ ୟୁଜର ମାନଙ୍କୁ ହିଁ ଆମ ଭଳି ଛୋଟ ୟୁଜର ମାନେ ସପୋର୍ଟ କରୁଛନ୍ତି। ଦେଖ, ଯଦି ମାନେ ହଜାରେ ବଡ଼ ମାଛ ଭିତରେ ଗୋଟେ ଛୋଟ ମାଛକୁ କେହି ଦେଖିବାକୁ ପାଇବେନି। ଆଉ ତମେ ଛୋଟ ୟୁଜର ହେଇକି ତମେ ଛୋଟ ୟୁଜରଙ୍କୁ ସପୋର୍ଟ କର, ଦେଖିବ ନିଜେ ବି ଆଗକୁ ବଢିବ, ସେମାନେ ବି ଆଗକୁ ବଢିବେ। କିନ୍ତୁ ତମେ ଏଠି କଣ କରୁଛ? ତ ଯୋଉମାନେ ମାନେ ଯୋଉମାନେ ଲାଇକ୍, ଭ୍ୟୁ ମାନେ ତାଙ୍କର ସବୁ ପ୍ରବଳ, ସାମାନ୍ୟ ଟିକେ କଣ ଭିଡିଓ, ଏଇ ମୁଁ ଖାଇଲି, ଏଇ ମୁଁ ବସିଲି, ଏଇ ମୁଁ ଘରକୁ ଗଲି, ଏଇ ଏମିତି କଲେ, ସେମିତି କଲେ, ଏଇ ଭିଡିଓକୁ ସେମାନେ ସବୁ ଦେଖେଇ ଦଉଛନ୍ତି। ତାଙ୍କର ମାନେ ଭ୍ୟୁ ବି ଯାଉଛି ମିଲିୟନ, କିନ୍ତୁ ଲାଇକ୍ ବି ଆସୁଛି ବହୁତ ବଢିଆ। କିନ୍ତୁ ଆମରି ଭଳି ଲୋକମାନେ ହିଁ, ଆମରି ମାନେ ହିଁ ତାଙ୍କୁ ସପୋର୍ଟ କରିକି ଆଗକୁ ନଉଛନ୍ତି। କିନ୍ତୁ ସେମାନେ କିନ୍ତୁ ଆମ ଛୋଟ ୟୁଜର ମାନଙ୍କୁ କେବେ ବି ସପୋର୍ଟ କରିନଥିବେ। କେବେ ବି ଦେଖିବନି କାହା କମେଣ୍ଟ ବକ୍ସରେ କି କାହା ଲାଇକରେ କି ଗୋଟେ ବଡ ୟୁଜର କି ସପୋର୍ଟ କରିଛନ୍ତି। ଆଉ ଦୁଇରେ ଆମର ଗଲା 14 ତାରିଖ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ବୈଶାଖ ମାସର ଫାଷ୍ଟ ଦିନ, ଆମ ଓଡ଼ିଆ ନୂଆ ବର୍ଷରେ ହିଁ ସେଟା ଫାଷ୍ଟ ବର୍ଷ ଆମର ଆରମ୍ଭ ହେଲା। ତ ମୁଁ ସେଇଦିନ ମୁଁ ବି ଯାଇଥିଲି ଗୋଟେ ଜାଗାକୁ। ତ ମୁଁ ଦେଖିଲି ଜାଗା ବାରି ଜାଗା, ଛକ ବାରି ଛକ ପାଣି, ସରବତ ସବୁ ମିଳୁଛି। କିନ୍ତୁ ବାକି ଦିନ କେହି ପାଣି ଗ୍ଲେସ୍ ବି ଦେବେନି। ମାସ ସାରା ଭିତରେ ବୈଶାଖ ମାସ ହବ ନା, ତ ପାଣି ଗ୍ଲେସ୍ ବି ଦେବେନି କି କେହି ବାଣ୍ଟିବେନି। ସେଇ ଦିନ ହିଁ ସବୁ ପୁଣ୍ୟ ସେମାନେ କମେଇ ନେବେ। ବାକି ବର୍ଷ ସାରା ସେମାନେ ପୁଣ୍ୟ କମେଇ ମାନେ କମେଇବେନି, କିନ୍ତୁ ସେ ଗୋଟେ ଦିନ ହିଁ କମେଇବେ। ଆଉ ତିନିରେ ଆସିଲା, ତ ଯେତେବେଳେ ଗୋଟେ ବୋହୂ ହଉ କିମ୍ବା ଗୋଟେ ଝିଅ ହଉ ପରିଶ୍ରମ କରିକି ଗୋଟେ ଭିଡିଓ ବନଉଛି, ତା ଭିଡିଓରେ ଯେତେବେଳେ ଏତେ ଭଲ ଭିଡିଓ ସେ ବନେଇ ସାରିଲା ପରେ ବି ଯଦି ତାର ଭ୍ୟୁ ଯିବ 100, 200, 1000, ଲାଇକ୍ ଆସିବ 3, 4, 5, 10, ତ ସେଇଠି ସେ ଝିଅ ହଉ ବା ବୋହୂ, ତା ମନ କଷ୍ଟ ହବ। କାହିଁକିନା ସେ ପରିଶ୍ରମ କରି, ଟାଇମ୍ ବାହାର କରି ବନେଇଥିବ। ତ ଯେତେବେଳେ ସେଇ ଛୋଟ ୟୁଜର ମାନେ, ସେଇ ୟୁଜର ମାନେ ଦେଖିବେ କି ଗୋଟେ ଭିଡିଓରେ ତାଙ୍କର 1K କି 2K କି 10K ଆସିଗଲା, ତ ସେମାନେ ବହୁତ ଖୁସି ହେବେ। କିନ୍ତୁ ଗୋଟେ ବଡ ୟୁଜର ଖୁସି ହବନି, ସିଏ ମିଲିୟନକୁ ହିଁ ଖୁସି ହବ। କିନ୍ତୁ ଆମ ଭଳି ଗୋଟେ ଛୋଟ ୟୁଜର ହିଁ ସେ ନିଶ୍ଚୟ ଖୁସି ହବ କି 10K ଆସିଛି କି 20K ଆସିଛି, ସେ ସେଇଥିରେ ହିଁ ଖୁସି ହବ। ଏଇଟା ନିଜେ ବି ପରୀକ୍ଷା କରିକି ଦେଖନ୍ତୁ। ତ ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ, ତ ପ୍ଲିଜ ସବୁ ଭିଡିଓକୁ ଦେଖନ୍ତୁ। ଯଦି ଯଦି ମାନେ ଗୋଟେ ଛୋଟ ୟୁଜର ତ ମୁଁ ବି ହେଲେ ବି ଯଦି ଗୋଟେ ଖରାପ ଭିଡିଓ କି କିଛି ଗୋଟେ ଇଏ ଆଣୁଛନ୍ତି, ତାହେଲେ ସେଥିରେ ବହୁତ ଭ୍ୟୁ ଯାଉଛି, ବହୁତ ଲାଇକ୍ ଆସୁଛି। ଆଉ ସେମାନେ ଯଦି ଗୋଟେ ଭଲ ଜିନିଷ ଦେଖାଉଛନ୍ତି ଗୋଟେ ଛୋଟ ୟୁଜର, ସେଥିରେ କିଛି ଭ୍ୟାଲୁ ନାହିଁ। କିନ୍ତୁ ଗୋଟେ ବଡ ୟୁଜର ଯେତେବେଳେ ଗୋଟେ ସେଇ ଜିନିଷକୁ ଦେଖାଉଛନ୍ତି, ତାଙ୍କର ବହୁତ ଭ୍ୟାଲୁ। ଗୋଟେ ଟ୍ରେଣ୍ଡିଂ ଚାଲିଛି ଏବେ ହାତ ବାଲା, ମୁଁ ବି ସେମିତି ହାତରେ ଚୁଡ଼ି ପିନ୍ଧିକି ମୁଁ ବି ବନେଇଲି। କିନ୍ତୁ ମାନେ ମୁଁ ଦେଖିଲି ସେ ମାନେ ସେମାନଙ୍କର ମାନେ ବଡ ୟୁଜର ମାନେ ଗୋଟେ ହାତ ବି ଗୋଡ ବି ହଲେଇ ଦେଲେ, ଗୋଟେ ଗଛ ବି ଦେଖେଇଦେଲେ, ତାଙ୍କର ପୁରା ମିଲିୟନ ଲାଇକ୍, ଭ୍ୟୁ। ଆଉ ଗୋଟେ ଛୋଟ ୟୁଜର ଏତେ ପରିଶ୍ରମ କରି ସେ ଯେତେ ଭଲ ଭିଡିଓ, ତାଙ୍କଠୁ ବେଟର ବନେଇଲେ ବି ତାଙ୍କର କିଛି ଫାଇଦା ହିଁ ନଥାଏ। ତ ସେଥିପାଇଁ ସମସ୍ତେ ୟୁଟ୍ୟୁବର ହେଇପାରିବେନି କି ସମସ୍ତେ ବି ଏତେ ପରିଶ୍ରମ କରିପାରିବେନି, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରିପାରିବେନି। କାହା ଫ୍ୟାମିଲି ସପୋର୍ଟ କରୁଛନ୍ତି ତ କାହା ଫ୍ୟାମିଲି ସପୋର୍ଟ କରୁନାହାନ୍ତି। କିଏ ମାନେ କାହାର ମା ତ କାହାର ବୋହୂ, କାହାର ସ୍ତ୍ରୀ, ତ ଏସବୁ ମ୍ୟାଟର ଭିତରେ ସେ ଯେତିକି ବି ଟାଇମ ବାହାର କରିକି ଯୋଉ ଭିଡିଓ ବି ଭଲ ଭିଡିଓଟେ ପକଉଛି ନା, ତ ରିକ୍ୱେଷ୍ଟ, ପ୍ଲିଜ ତ ତାକୁ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଆଉ ଯଦି ବି ମୋ ଭିଡିଓ କି ମୋ କଥା କିଛି ଫାଲତୁ ଲାଗୁଥିବ, କିଛି ବକବାସ ଲାଗୁଥିବ, ତ ପ୍ଲିଜ ଭିଡିଓକୁ ସ୍କିପ୍ କରିଦେବେ, ଦେଖିବା ବି ଦରକାର ନାହିଁ। ତ ଆଉ ଯୋଉମାନଙ୍କୁ ମୋ ଭିଡିଓ ସତ ଲାଗିଥିବ, ମୁଁ ଠିକ କଥା କହିଥିବି କି ଭଲ ଲାଗିଥିବ, ତ ଏତିକି ମାନେ ରିକ୍ୱେଷ୍ଟ କରୁଛି କି ମୋ ମାନେ ଯଦି ଦେଖୁଛ, ଟିକେ ସେୟାର କର, ସବସ୍କ୍ରାଇବ କର ଆଉ ଚ୍ୟାନେଲକୁ ଟିକେ ଆଗକୁ ନିଅ। ତମେ ହିଁ ଚାହିଁଲେ ହିଁ ଜଣେ ଗୋଟେ ଛୋଟ ୟୁଜର ହିଁ ବଡ ଯାଇପାରିବ। କାହିଁକିନା ଏଠି ସପୋର୍ଟ କରିବା ପାଇଁ ମୋ ପାଖରେ କେହି ନାହାନ୍ତି। ମୋ ପାଖରେ ନୁହଁ, ଅନ୍ୟାନ୍ୟ କେତେ ଜଣ ଅଛନ୍ତି, ତାଙ୍କ ପାଖରେ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ତାପରେ ସେମାନେ ତ କରୁନାହାନ୍ତି ଘର ଲୋକ, ଯଦି ତମେ ମାନେ ବି ନ କରିବ, ତ ମାନେ ଭିଡିଓ ଯୋଉ ଆମର ଯୋଉ ଭିଡିଓ ଆମେ ସବୁ ନେଇକି ଆସୁଛୁ, ତ ଦୁଃଖ ବି ଲାଗିବ କି ଏତେ କଷ୍ଟରେ ମୁଁ ଭିଡିଓ ବନଉଛି, ଫାଲତୁରେ 3, 4 ଲାଇକ୍ ଯାଉଛି, ଭ୍ୟୁ ଯାଉଛି 10, 12, 20, 50, ତ ଭଲ ଲାଗିବନି। ତ ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯଦି ନିଶ୍ଚୟ ମୋ ଭିଡିଓଟି ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟରେ ରାଧେ ରାଧେ ଲେଖିବେ। ତ ରହିଲି, ଜୟ ଜଗନ୍ନାଥ।